ନମସ୍କାର ଦର୍ଶକ ବନ୍ଧୁ। ମାର୍ଚ୍ଚ 20 ତାରିଖ ହେଉଛି ବିଶ୍ୱ ପଖାଳ ଦିବସ। ଖରାଦିନ ସାରା ଆମ ଓଡ଼ିଆ ଲୋକଙ୍କ ପାଇଁ ପଖାଳ ଦିବସ। ତେବେ ଆସନ୍ତୁ ଦେଖିବା ଆମ ଘରେ ପଖାଳ ସହ କ'ଣ କ'ଣ ଖାଇବା ହେଇଛି। ଖରାଦିନେ ଦହି ପଖାଳର ମଜା ଆଉ ବା କେଉଁଠି ଅଛି? ଟିକେ ଉଷୁନା ଭାତ ଦହି ପଖାଳ ସାଙ୍ଗରେ ଆଳୁ ଚଟଣି, ମିକ୍ସଚର୍, ଶାଗ ଭଜା ଆଉ ଯାହା ବି ହେଉ, ଖାଇବାଟା ତ ପୁରା ଜମିଲା। ଆଉ ଦେଖୁନାହାନ୍ତି, ମୁଁ କେମିତି ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି। ଆଉ କ'ଣ କୁଆଡ଼େ ଦେଖୁଛି ନା କ'ଣ? କି ଟେଷ୍ଟି ଟେଷ୍ଟି ଖାନା! ପଖାଳରେ ଯେଉଁ ଆତ୍ମତୃପ୍ତି, ସେ ଖାଇବା ଆଉ କେଉଁଠି ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆମେ ବି ଖରାଦିନ ସାରା ପଖାଳ ଦିବସ ପାଳିବା ଆଉ ପଖାଳ ଖାଇବା। ସାଙ୍ଗ ଆସିବା ଆଗରୁ ମୁଁ ଖାଇବା ଆରମ୍ଭ କରିଦେଲି। ସିଏ କହିଲା, "ଆରେ ରହ ରହ, ମୁଁ ତୋତେ ଖାଇବାକୁ ଡାକିଲି, ମୁଁ ଆସିନି, ତୁ ଖାଇଦେଲୁଣି? ରହ ନା, ମୁଁ ଦର୍ଶକମାନଙ୍କୁ କହିବି ପରା ଆଜି କ'ଣ ହେଇଛି।" ଦେଖୁନାହାନ୍ତି କେମିତି କହୁଛି ଆଜି କ'ଣ ହେଇଛି ଆମର। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଏତେ ଖରାକୁ ସବୁଠାରୁ ବେଷ୍ଟ ଖାଦ୍ୟ ହେଉଛି ଦହି ପଖାଳ ଭାତ। ତା ଦେହରେ ଟିକେ ଦହି ପଡ଼ିଛି, ଲେମ୍ବୁ ପଡ଼ିଛି, ଛୁଙ୍କ ହେଇଛି ଆଉ ବଡ଼ି, ଏଠି ପୋଟଳ ଭଜା, ଆଳୁ ଚକଟା, ସଜନା ଛୁଇଁ ଭଜା, ବାଇଗଣ ଛଣା ଆଉ ମିକ୍ସଚର ହେଇକି ପୁରା ମସ୍ତ ଗୋଟେ ଖାଇବା ହେଉଛି। ଯିଏ ଖାଇବ, ଜଲ୍ଦି ଜଲ୍ଦି ଆସ। ପଖାଳ ଖାଇକି ଶୋଇକି ଉଠିକି ମୁଁ ଦେଖେ ତ ଆମ ଦାଣ୍ଡ ଆଗରେ ମୋ ସାଙ୍ଗମାନେ ଆସି ଏକଜୁଟ ହେଲେ ଖେଳିବା ପାଇଁ। ଯେହେତୁ ଆଜି ରବିବାରଟା, ଆଜି ଖେଳଟା ତ ପୁରା ଜମିବା ଦରକାର। ମୁଁ ସାଙ୍ଗେ ସାଙ୍ଗେ ଉଠି ଫ୍ରେଶ୍ ହେଇଗଲି, ମୁଣ୍ଡ କୁଣ୍ଡେଇ ସଜବାଜ ହେଇ ବାହାରି ପଡ଼ିଲି ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ। ଆଜି ଦିନଟି ଆମର ବହୁତ ଭଲରେ କଟିଲା, ଆମେ ଏନ୍ଜୟ କଲୁ। Thank you so much for watching. Jay Jagannath.